ନମସ୍କାର ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ତୋରି ପାଇଁ ତୋ ପାଇଁ ସିରିଏଲରେ ତ ଚିକିର ମୃତ୍ୟୁ ଘଟିସାରିଛି। ତ ଚିକି ବର୍ତ୍ତମାନ ରାମ ଚିକିର ଅନ୍ତିମ ସଂସ୍କାର କରିସାରିଛନ୍ତି। ତ ଚିକି ବର୍ତ୍ତମାନ ଯାଇକିରି ଦେବୀ ମାଆଙ୍କ ପାଖରେ ପହଞ୍ଚିଛି ଏବଂ ସେ ଦେବୀ ମାଆଙ୍କୁ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛି, କାହିଁକିନା ସେ ଆଗରୁ କେବେ ଦେବୀ ମାଆଙ୍କୁ ଏଇ ରୂପରେ ଦେଖିନଥିଲା। ସେ ସବୁବେଳେ ଦେବୀ ମାଆଙ୍କୁ ମମିଙ୍କ ରୂପରେ ମାନୁଥିଲା। ତ ଯେତେବେଳେ ସେ ଦେବୀ ମାଆଙ୍କୁ ତାଙ୍କ ରିଅଲ୍ ରୂପରେ ଦେଖିଛି, ତ ଫ୍ରେଣ୍ଡସ୍, ଯେତେବେଳେ ସେ ଦେବୀ ମାଆଙ୍କୁ ତାଙ୍କ ରିଅଲ୍ ରୂପରେ ଦେଖିଛି, ସେ ମାନେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି କି ମୁଁ ଏବେ କ'ଣ ଦେଖୁଛି। ସେ ଏମିତି ଆଶ୍ଚର୍ଯ୍ୟ ହୋଇକି ଦେବୀ ମାଆଙ୍କୁ ପଚାରିଛି ଯେ ତୁମେ କିଏ? ଦେବୀ ମା' ତାଙ୍କର ପରିଚୟ ଦେଇଛନ୍ତି ଏବଂ ଚିକି କହୁଛି କି ମା', ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଆପଣଙ୍କର ଦର୍ଶନ ପାଇଛି। ତ ଦେବୀ ମା' କହୁଛନ୍ତି, ହଁ, ସତ୍ୟର ସବୁବେଳେ ଜୟ ହୁଏ, ତୁ ସତ୍ୟରେ ଅଛୁ, ସେଥିପାଇଁ ତୁ ମୋର ଦର୍ଶନ କରିପାରିଛୁ। ଚିକି କହୁଛି, ମା', ମୋର ଆଜି ସବୁ ଇଚ୍ଛା ପୂରଣ ହୋଇଗଲା। କିନ୍ତୁ ଦେବୀ ମା' କହୁଛନ୍ତି, ଯଦି ତୋର ସବୁ ଇଚ୍ଛା ପୂରଣ ହୋଇଥାନ୍ତା, ତୁ ଏଠିକି କେବେ ଆସିନଥାନ୍ତୁ। ତ ଚିକି ସେତିକି ବେଳେ ବହୁତ ଦୁଃଖିତ ହୋଇପଡ଼ିଛି ଏବଂ ଦେବୀ ମାଆଙ୍କ ଆଗରେ ହାତ ଯୋଡ଼ିକିରି କହୁଛି, ମା', ମୋ ପରିବାର ଏବେ ବହୁତ ବଡ଼ ବିପଦରେ ଅଛି। ତ ଦେବୀ ମା' ଚିକିକୁ ପ୍ରାଣଦାନ ଦେଇଛନ୍ତି। ତ ତାପରେ ଚିକି ଯେଉଁ ଅନ୍ତିମ ସଂସ୍କାର ହେଉଥିଲା, ତ ସେଥିରେ ପ୍ରବଳ ବର୍ଷା ହେଉଛି। ତ ଏହାପରେ ଚିକିର ନିଆଁ ଲିଭି ଯାଇଛି। ତ ଚିକି ବର୍ତ୍ତମାନ ଜୁଇରୁ ଉଠି ଯାଇଛନ୍ତି। ତ ସେହି ସମୟରେ ନିଶା ଦୂରରୁ ରଖି ଏସବୁ ଲକ୍ଷ୍ୟ କରୁଛି। ତ ନିଶା ଯେତେବେଳେ ଏସବୁ ଲକ୍ଷ୍ୟ କରୁଛି, ତ ନିଶା ଭାବୁଛି, ଆରେ, ଏ ଚିକିର ଘର ଲୋକମାନେ ଏମାନେ କ'ଣ ପାଇଁ ଘରକୁ ଯାଉନାହାନ୍ତି? ତ ଠିକ୍ ସେହି ସମୟରେ ଚିକିର ଫ୍ୟାମିଲି ଲୋକମାନେ ସେମାନେ ତାଙ୍କ ନିଜ ନିଜ ଘରକୁ ଫେରୁଛନ୍ତି, କିନ୍ତୁ ଚିକି ପଛରୁ ଦୌଡ଼ି ଦୌଡ଼ି ଡାକୁଛି, ଇଂଲିଶ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍। ରାମ ପଛକୁ ଅନଉଥିବା ବେଳେ ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଏପଟେ ରାମ ନିଜକୁ ସୁଇସାଇଡ଼୍ କରିବାର ଆଟେମ୍ପ୍ଟ ନେଇଛନ୍ତି, ତାଙ୍କ ବାପା ତାଙ୍କୁ ରୋକୁଛନ୍ତି। ରାମ କହୁଛନ୍ତି, ଯଦି ଚିକି ନାହିଁ ତାହେଲେ ମୁଁ ବି ରହିବି ନାହିଁ। ଚିକିର ଆଜି ଏଇ ଅବସ୍ଥା ପାଇଁ ପରିବାରର ତମେ ସମସ୍ତେ ଦାୟୀ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ମୋତେ କମେଣ୍ଟ